ଗାଡ଼ି ନେବାର ଅଛି, କେଉଁ ଗାଡ଼ି ନେବି? କୋଟି କୋଟି ଟଙ୍କା ଯାହାର ଅଛି, ତା ପାଇଁ କିଛି ଟେନସନ୍ ନାହିଁ। ସିଏ ତାକୁ ଭାବିବନି ଭାଇ, BMW ନେବ, କାୱାସାକି ନେବ। ଲକ୍ଷେ ଟଙ୍କା ଭିତରେ ସେ ଗୋଟେ ଗାଡ଼ି ନେବ, ସ୍ପ୍ଲେଣ୍ଡର ନେବନି, କ'ଣ ନେବ? ସେଇ ତ ଆଗରୁ ଥିଲା, ଆରମ୍ଭରୁ ପଲ୍ସର୍ ଅଛି, ଏବେ ବି ପଲ୍ସର୍। ପଲ୍ସର୍ ପୁଣି କେଉଁଟା ନେବ? ତେଲ ରେଟ୍ ଯାହା ହେଲାଣି ଭାଇ, ଗାଡ଼ି ପୁଣି ଟିକେ ତେଲ ପକେଇକି ଚଢ଼ିବା ନା ନାହିଁ? ବହୁତ ପଇସା ଥିଲେ ତ ଆମେ ଅଲଗା ଗାଡ଼ି ନେଇଥାନ୍ତେ। ବର୍ତ୍ତମାନ ପଲ୍ସର୍ 125ଟି ନେବା। କାହିଁକି ନେବା? ମାଇଲେଜ୍ ଟିକେ ଚଳିବ, ଲୁକ୍ସ ବି ଅଛି, ପଲ୍ସର୍ ଚାଲୁଛି। ତାପରେ ଆଉ କେତେଟା ଜିନିଷ, ସବୁ ତ ସମାନ, ନୂଆ ନୂଆ କିଛି ଜଣାପଡ଼ିବନି। ପିକଅପ୍ ତୁମେ ଏମିତି କେଉଁଠି ଆଉ ଡେଲି ଯିବ ତୁମେ 100 କିଲୋମିଟର ନ୍ୟାସନାଲ୍ ହାଇୱେରେ ଯେ 100 100ରେ ଗାଡ଼ି ଚଲେଇବ ଫାଇନ୍ ଦେବା ପାଇଁ? ଏମିତି ସଡ଼କ ସୁରକ୍ଷା ଜୀବନ ରକ୍ଷା, ଗାଡ଼ି ଦ୍ରୁତ ଗତି ମହାବିପତ୍ତି, ତାକୁ ଦେଖିଲେ ଗାଡ଼ିଟି 125 ସିସି ଯଦି ନେବ, ଇଏମ୍ଆଇ ବି କମ୍ ପଡ଼ିବ, ଡାଉନ୍ ପେମେଣ୍ଟ ବି କମ୍ ଦେବ। ଗାଡ଼ିଟା ବି ଭଲ ଲାଗୁଛି, ସ୍ପ୍ଲିଟ୍ ସିଟ୍ ଅଛି, ବସେଇକି ବି ନେଇପାରିବ, ଆରାମସେ ଯିବ, ବୁଝିଲ କି? ଆଡ଼ଭାଣ୍ଟେଜ୍ କେତେଟା କହୁଛି। ଧର ତୁମର କାଲି ପଇସା ହେଇଗଲା, ଚାକିରି ଫାକିରି କଲ, ବ୍ୟାଚଲର୍ ଟୋକା ତୁମେ, ହେଉଛି ଗାଡ଼ିଟାକୁ ବିକିବ, ତାହେଲେ ଘରେ ରହିବ ଗାଡ଼ିଟା। ଘରେ ରହିଲେ ଦେଖ, ଇଏ ବାପା ବି ଚଲେଇ ପାରିବେ 150ରେ, କିନ୍ତୁ ତୁମର ଟେକା ଗିଅର ପ୍ରଥମ କଥା। ମା ବି ଟିକେ ବସିକି ମନ୍ଦିର ଯାଇପାରିବେ, ସିଟ୍ ରେଷ୍ଟ ଦେଇଛି, ବୁଝିଲ କି? ତାପରେ ଆଉ ଗୋଟେ କଥା, ଧର କିଏ ଗୋଟେ ବଦମାସିଆ ସାଙ୍ଗ ମାରିଦେଲା ସ୍ପ୍ଲିଟ୍ ସିଟ୍ର ଖଣ୍ଡେ, ଏତିକି ସିଟ୍ କଭର୍ଟା ପଡ଼ିବ। ପୁରା ସିଟ୍ କଭର୍ ପକାଇବାକୁ ପଡ଼ିବନି। ଦୁଇଟା ମାରିଲା, ତାହେଲେ ଦୁଇଟା ଯାକ ପକାଇବ ଦେଖିକି, ଆଉ କ'ଣ କରାଯିବ? ତାପରେ ଆଉ ଯାହା ଯାହା ଦରକାର ଗାଡ଼ିରେ, ଟିକେ ଡିସ୍କ ବ୍ରେକ୍ ଦରକାର। ଯେଉଁ ଭଳିଆ ହେଲାଣି ଭୁବନେଶ୍ୱରରେ କି ଟାଉନରେ ଗାଡ଼ି, ତୁମେ ଯାଉଥିବ, ଆଗ ବାଲାର ଡିସ୍କ ବ୍ରେକ୍ ସିଏ ମାରିଦେବ, ତୁମେ ମାରିପାରିବନି, ଗାଡ଼ି ଅଟକିଯିବ। ସେଇ ସମୟରେ କ'ଣ କରିବ ତୁମେ? ଡିସ୍କ ବ୍ରେକ୍ଟି ନେବା ଦରକାର। ପଛ ଡିସ୍କ ଆଉ ତ ୟାର ଆସୁନି 125ରେ। ମାଇଲେଜକୁ ଦେଖିଲେ ଆଉ ସବୁ ଦେଖିବ ଯଦି ତୁମେ ଲକ୍ଷେ ଟଙ୍କା ଦେଇକି, ତାହେଲେ ଭାଇ ତୁମେ ଲକ୍ଷେ 5ରେ ୟୁନିକର୍ନ ନେଇଯାଅ। କିନ୍ତୁ ୟୁନିକର୍ନ ଲୁକ୍ସ ଗୋଟେ ପିଲା, ଆଜିକାଲିକା ପିଲା କ'ଣ ଗୋଟେ ୟୁନିକର୍ନ ବୁଢ଼ା ଗାଡ଼ି ଚଲେଇବ? ତେଣୁ ଠିକ୍ଠାକ୍ ଗାଡ଼ି ନେଇକି ଚଲାଅ, ଏନ୍ଜୟ କର, ତାପରେ ଦେଖିବା କ'ଣ ହେଉଛି।